partner Ocean Live. IT partner Auditech System Private Limited. Replacement partner Conchalanka.com. Outdoor partner 360techview.com, ProMSG.com and OWOshop.com. ଖବରଦାତା ସମ୍ମିଳନୀରେ ସମସ୍ତଙ୍କୁ ନମସ୍କାର। ଆମ ସହିତ ଅଛନ୍ତି ଆମର ମିଡ଼ିଆ ବିଭାଗର ମୁଖ୍ୟ ଶ୍ରୀଯୁକ୍ତ ସତ୍ୟପ୍ରକାଶ ନାୟକ, ଅନ୍ୟତମ ମୁଖପାତ୍ର ଶ୍ରୀମତୀ ସୋନାଲି ସାହୁ। ଆମେ ଦେଖୁଛନ୍ତି ଗତ 11 ତାରିଖଠୁ ଆରମ୍ଭ କରିଛନ୍ତି ରାଜ୍ୟ ସରକାର ଏକ ବର୍ଣ୍ଣାଢ଼୍ୟ ଉତ୍ସବ, ବହୁ ଆଡ଼ମ୍ବରରେ ମେକ୍ ଇନ୍ ଓଡ଼ିଶା କନକ୍ଲେଭ, ଏବଂ ସମସ୍ତ ଓଡ଼ିଶାବାସୀଙ୍କର ନଜର ଅଛି ଏ ମେକ୍ ଇନ୍ ଓଡ଼ିଶା କନକ୍ଲେଭ ଯେଉଁ ନବୀନ ବାବୁ ଆରମ୍ଭ କରିଛନ୍ତି, ଏବଂ ନବୀନ ବାବୁଙ୍କ ସହିତ ଗୁଡ଼ିଏ ଶିଳ୍ପପତି ଆସିକି ସାମିଲ ହୋଇଛନ୍ତି। ସେମାନେ ଓଡ଼ିଶାର କ'ଣ ବିକାଶ କରିପାରିବେ, ଓଡ଼ିଶାର ଦାରିଦ୍ର୍ୟ କେତେ ଦୂର କରିପାରିବେ, ଓଡ଼ିଶାର ବେକାର ହଟିବ କି ନାହିଁ, ଏବଂ ତା ଭିତରେ ନବୀନ ବାବୁ ପ୍ରତ୍ୟେକ ଦିନ ମିଡ଼ିଆରେ ଏବଂ ଖବରକାଗଜ ପ୍ରିଣ୍ଟ ମିଡ଼ିଆରେ ଗୁଡ଼ିଏ ନିଜକୁ ବିକଶିତ କରିବା ପାଇଁ, ନିଜକୁ ବିଜ୍ଞପିତ କରିବା ପାଇଁ ଓଡ଼ିଶାବାସୀଙ୍କୁ ଗୁଡ଼ିଏ ଗୋଲାପୀ ଚିତ୍ର ମଧ୍ୟ ଦେଖାଉଛନ୍ତି। ସେ ଯେଉଁ ଗୋଲାପୀ ଚିତ୍ର ବିଷୟରେ କଂଗ୍ରେସ ଦଳ 15 ତାରିଖରେ ଓଡ଼ିଶା କନକ୍ଲେଭ ସରିଲା ପରେ ବିସ୍ତୃତ ବିବରଣୀ ଆପଣମାନଙ୍କୁ ପ୍ରଦାନ କରିବ। ଏହି ସମୟ ଭିତରେ ଦୀର୍ଘ 1 ବର୍ଷ ପୂର୍ବରୁ ନବୀନ ବାବୁଙ୍କର ଗୋଟେ ଜ୍ଞାନ ଉଦୟ ହେଲା ଯେ ରାଜ୍ୟରେ ଗୋଟେ PC କଲଚର ଚାଲିଛି, ବ୍ୟାପକ PC ଚାଲିଛି। ଆମେ ଦେଖିଛନ୍ତି ଗୋଟେ ହେଉଛି ପୂର୍ତ୍ତ ବିଭାଗ, ଆଉ ଗୋଟେ ହେଉଛି ଜଳ ସମ୍ପଦ ବିଭାଗ। ପୂର୍ତ୍ତ ବିଭାଗ ଏବଂ ଜଳ ସମ୍ପଦ ବିଭାଗର ମନ୍ତ୍ରୀ ଭାବେ, କ୍ୟାବିନେଟ୍ ମନ୍ତ୍ରୀ ଭାବେ ଉଭୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜ ଅଧୀନରେ ରଖିଥିଲେ ଦୀର୍ଘ ଦିନ ଧରି, ଏବଂ ଏ ଯେଉଁ PC କଲଚର ବ୍ୟାପକ ଭାବେ ବିସ୍ତାରିତ ହେଲା ପରେ କିଛି ଦିନ ହେବ ଆମେ ଦେଖୁଛନ୍ତି ଉଭୟ ବିଭାଗ ସେ ନିଜ ପାଖରେ ରଖିନାହାନ୍ତି ଏବଂ ଟ୍ରାନ୍ସଫର୍ କରିଛନ୍ତି ଅନ୍ୟ ମନ୍ତ୍ରୀମାନଙ୍କ ପାଖକୁ, ଏବଂ ଯେଉଁ ମନ୍ତ୍ରୀଙ୍କୁ ଦେଇଛନ୍ତି ସିଏ ମାତ୍ର ନାମକୁ ମାତ୍ର ମନ୍ତ୍ରୀ। ଆକ୍ଚୁଆଲି ନବୀନ ବାବୁଙ୍କର ଯେଉଁ ଅଫିସର ସିଏ ହିଁ ଏ ବିଭାଗର ମୁଖ୍ୟ ଭାବେ ରହି କାମ ଚଲାଉଛନ୍ତି। ଏ ବିଭାଗରେ କ'ଣ ସବୁ ଘୋଟାଲା ହେଇଛି, PC କଲଚର କେତେ ବାଟ ଯାଇଛି, ସେ ବିଷୟରେ ବିସ୍ତୃତ ଭାବେ ଆପଣଙ୍କୁ ବର୍ତ୍ତମାନ ବିବରଣୀ ପ୍ରଦାନ କରିବେ ଆମ ଅଧ୍ୟକ୍ଷ ଶ୍ରୀଯୁକ୍ତ ସତ୍ୟପ୍ରକାଶ ନାୟକ। ଧନ୍ୟବାଦ ମନୋଜ ବାବୁ। ଯେଉଁ କଥା ଆମେ କହୁଥିଲେ କି 15 ତାରିଖ ଯେଉଁଦିନ ଏ ମେଳା ସରିବ, ପାଣ୍ଠି ଯୋଗାଡ଼ର ମେଳା ସରିବ, ସେହିଦିନ ପ୍ରଦେଶ କଂଗ୍ରେସ କମିଟି ପକ୍ଷରୁ ରାଜ୍ୟ ସରକାର ଏ ମେକ୍ ଇନ୍ ଓଡ଼ିଶା ନାଁରେ କିଭଳି ଭାବେ ଇଏ ବିଜୁ ଜନତା ଦଳକୁ ଇଲେକ୍ଟୋରାଲ ବଣ୍ଡ ଜରିଆରେ ପାଣ୍ଠି ଆସିବ ତା'ର ସମସ୍ତ ଖୁଲାସା ଆମେ କରିବୁ। କିନ୍ତୁ ତା ପୂର୍ବରୁ ଆଜି ଯେଉଁ ସାମ୍ବାଦିକ ସମ୍ମିଳନୀଟି ଡକାଯାଇଛି ଏଥିରେ ଯେ ରାଜ୍ୟ ସରକାରଙ୍କର ଏଇ ଯେଉଁ PC କଲେକ୍ସନ୍ ବା PC ଯେଉଁ ରିସାଇକଲ୍ ଫ୍ୟାକ୍ଟ୍ରିଟେ ଚଲେଇଛନ୍ତି ଏ PC ସରକାର, ଏ ବାବଦରେ ଆପଣମାନଙ୍କୁ ସୂଚନା ଦେବା ପାଇଁ କି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ବିଭାଗର ସବୁଠାରୁ ବଜେଟ୍ରେ ଅଧିକ ବ୍ୟୟ ବରାଦ ଅଛି, ୱାର୍କସ ଡିପାର୍ଟମେଣ୍ଟ ବା ପୂର୍ତ୍ତ ବିଭାଗକୁ ନିଜ ପାଖରେ ରଖିଲେ, ଅଳ୍ପ ଦିନ ହେଲା ନିଜ ହାତରୁ କାଢ଼ିଛନ୍ତି, କିନ୍ତୁ ଏଇ ବିଭାଗରେ କ'ଣ କ'ଣ ଦୁର୍ନୀତି ହେଇଛି ଆଉ କିଭଳି ଦୁର୍ନୀତି ହେଇଛି ଇଏ ଗୋଟେ ପ୍ରସଙ୍ଗ। କିନ୍ତୁ ଯେ କାହାକୁ ଦାୟିତ୍ୱରେ ରଖିକି କେଉଁ ବ୍ୟକ୍ତି ଜରିଆରେ କିଭଳି କ'ଣ କରୁଛନ୍ତି ଏ ସମ୍ପର୍କରେ ଟିକେ ଆମେ ଜଣାଇବାକୁ ଚାହୁଁଛୁ ଯେ ମୁଖ୍ୟ ଶାସନ ସଚିବ ଯେଉଁ ହାଇ ଲେବୁଲ ମିଟିଂଟିଏ କଲେ, ଏ ମିଟିଂରେ କହିଲେ କି 50,000 ଯୁବକକୁ ନିଯୁକ୍ତିରେ ସରକାରୀ ବିଭାଗରେ ନିଯୁକ୍ତିରେ ବଞ୍ଚିତ କରାଯାଇଛି, ଆଉ ଯେଉଁମାନେ ଅବସର ନେଉଛନ୍ତି ଅବସର ପରେ ଯେଉଁ ଥଇଥାନ ପ୍ରକ୍ରିୟା ଚାଲିଛି ଏ 50,000 ଯେଉଁ ଥଇଥାନ ହେଇଗଲେଣି ଆଉ ସେମାନଙ୍କୁ କରାଯିବ ନାହିଁ। ଶ୍ରୀଯୁକ୍ତ ଓମପ୍ରକାଶ ପଟେଲ ଇଏ ଅବସର ନେବା ପରେ ଇଏ ତାଙ୍କୁ ପୁଣି ସେଇ ଜାଗାରେ OSP ଭାବରେ ଥଇଥାନ କରାଗଲା। ସଚିବ ଆଡ଼ହକ୍ରେ ନିୟମିତ ନୁହନ୍ତି, ଚାକିରି ସରିବା ପରେ ଅଛନ୍ତି। ଯିଏ EIC ଆଉ ଚିଫ୍ ଇଞ୍ଜିନିୟର ଯିଏ ବିଭାଗ ଦାୟିତ୍ୱରେ ନେଲେ ଇଏ ମଧ୍ୟ ଆଡ଼ହକ୍, ଇଏ ମଧ୍ୟ ଏକ OSP, ଇଏ ବି ନିୟମିତ ନାହାନ୍ତି। ଏତିକିରେ ସରିଲା ନାହିଁ, ତାପରେ ଏକ ଏକଦମ ଗଣ ନିଯୁକ୍ତି ଥଇଥାନ ଚାଲିଲା ଏ କାଗଜ, ଏଥିରେ 33 ଜଣ ବିଭାଗର ଏକ୍ଜିକ୍ୟୁଟିଭ ଇଞ୍ଜିନିୟର, ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର, SDO, ଏ ଯନ୍ତ୍ରୀମାନଙ୍କୁ ଇଏ ସମସ୍ତେ ଇଏଥିରେ ଯେତେ ଚିଠା ଆପଣ ଦେଖୁଛନ୍ତି ଏ ଚିଠାର ସମସ୍ତେ ହେଉଛନ୍ତି ଅବସରପ୍ରାପ୍ତ ଅଧିକାରୀ, ଏ ସମସ୍ତଙ୍କୁ ପୁଣି ଥରେ ପୁନଃ ଥଇଥାନ କରାଗଲା।
ଏବଂ ଏଥିରେ ସନ୍ଦେହଟା ହେଉଛି ଏଇ ଜାଗାରେ ଯେ ଚିଠାକୁ ଆପଣ ନେଇକି ଯେତେବେଳେ ମିଳେଇବେ, ଇଏ ଯେଉଁ ଯେଉଁ ବିଭାଗରେ ପିସି ହୁଏ ବା କରପ୍ସନ୍ ହୁଏ ବା କରପ୍ସନ୍ର ସମ୍ଭାବନା ଅଛି, ଅଭିଯୋଗ ଆସେ, ଇଏ ସବୁ ସେଇ ସେଇ ବିଭାଗରେ ଏମାନଙ୍କୁ ପୁନଃଥଇଥାନ କରାହେଇଛି, ରିଏମ୍ପ୍ଲୟମେଣ୍ଟ କରାହେଇଛି। ପ୍ରାୟତଃ ଯେତେ ଏଷ୍ଟିମେଟର୍ ପୋଷ୍ଟ ରହିଛି, ଯେଉଁ ଗୁରୁତ୍ୱପୂର୍ଣ୍ଣ ଡିପାର୍ଟମେଣ୍ଟ ବା ବ୍ରାଞ୍ଚ ଗୁଡ଼ିକ ଅଛି, ଏଥିରେ ଯେଉଁ ଏଷ୍ଟିମେଟର୍ ପୋଷ୍ଟ ଗୁଡ଼ିକ, ଏଥିରେ ସବୁ ଏଷ୍ଟିମେଟର୍ ଗୁଡ଼ିକୁ ସମସ୍ତଙ୍କୁ ପ୍ରାୟ ରିଏମ୍ପ୍ଲୟ କରିଦେଇଛନ୍ତି। ଏଭଳି ପୁନଃ ନିଯୁକ୍ତି ଅବସର ପରେ ୟା ପଛରେ ନଳିନୀ ବାବୁ ଆଉ ତାଙ୍କ ପ୍ରଶାସନର ମୁଖିଆ ନବୀନ ବାବୁଙ୍କର ୱିଜ୍ଡମ୍ ବା ଜ୍ଞାନ ବାବଦରେ ଆମେ ପ୍ରଶ୍ନ କରୁଛୁ, ପ୍ରଦେଶ କଂଗ୍ରେସ ପ୍ରଶ୍ନ କରୁଛି। ଏଭଳିଆ ରାତି ଅଧିଆ ମାସ ରିଏମ୍ପ୍ଲୟମେଣ୍ଟ ଯେଉଁ ହେଲା, ରିଏମ୍ପ୍ଲୟମେଣ୍ଟ, ୟା ପଛରେ ସରକାରଙ୍କର କ'ଣ ଅସୁବିଧା ରହିଲା କରାଗଲା? ଏ ରାଜ୍ୟରେ ଶହ ଶହ ଇଞ୍ଜିନିୟରିଂ କଲେଜ ଅଛି, ଶହ ଶହ ହଜାର ହଜାର ଇଞ୍ଜିନିୟରିଂ ଗ୍ରାଜୁଏଟ୍ ବେକାର ବୁଲୁଛନ୍ତି। ବିପିୟୁଟିରେ ଶହେ ଶହେ ଟଙ୍କା ନେଇକି 48,000 ପିଲାଙ୍କର ପାଖାପାଖି 48 ଲକ୍ଷ ଟଙ୍କାକୁ ଆତ୍ମସାତ କରିଦେଲେ, ପ୍ଲେସମେଣ୍ଟ କଲେ ନାହିଁ। ଠିକ୍ ସେତିକି ବେଳେ ସରକାରୀ ପୂର୍ତ୍ତ ବିଭାଗର ଇଞ୍ଜିନିୟରମାନଙ୍କୁ ରିଏମ୍ପ୍ଲୟମେଣ୍ଟ କରାଯାଉଛି, କିନ୍ତୁ ଫ୍ରେଶ୍ ଇଞ୍ଜିନିୟରଙ୍କୁ ଏମ୍ପ୍ଲୟମେଣ୍ଟ କରାଯାଉନାହିଁ। ଏଇଥିପାଇଁ ଆମେ କହୁଛୁ ଯେ ନିର୍ବାଚନ ଆଉ 2-3 ମାସ ପରେ ପ୍ରକ୍ରିୟାକୁ ପଳାଇବେ ସରକାର। ଏହି ସମୟରେ ସରକାର ବା ନବୀନ ବାବୁ ଆଉ ତାଙ୍କର ସଚିବ ଭାବରେ ଯାହାକୁ ଠିକା ଦେଇଛନ୍ତି, ଠିକା ସଚିବ ଅଛନ୍ତି ନଳିନ ବାବୁ ବର୍ଷିକିଆ, ଯେ ତାଙ୍କର ବର୍ତ୍ତମାନ ଡର ରହୁଛି ଯେ ନୂଆ ପୋଷ୍ଟିଂ ହେଲେ ଏମାନେ କାମ ବୁଝିବେ ଆଉ ସରକାରଙ୍କୁ ପିସି କଲେକ୍ସନରେ ସହଯୋଗ ନ କରିପାରନ୍ତି ୟୁଥ୍ମାନେ। ତେଣୁ ଯେଉଁମାନେ ପରୀକ୍ଷିତ ଆଉ ସେମାନଙ୍କ ଦ୍ୱାରା ଏଇ ପ୍ରଚଳିତ ପ୍ରଥାରେ ଯେଉଁମାନେ ପ୍ରଶାସନରେ କାର୍ଯ୍ୟ କରିଛନ୍ତି ଯେଉଁ ଅଧିକାରୀମାନେ, ସେଇମାନଙ୍କୁ ଅବସର ପରେ ପୁଣି ଥରେ ରଖାଗଲା। ଏଥିପାଇଁ ଯେ ନିର୍ବାଚନ ପର୍ଯ୍ୟନ୍ତ ପିସି ପାଣ୍ଠି କଲେକ୍ସନ ଯେଉଁ ରିସାଇକଲ୍ ଚାଲିବ, ଏଥିରେ ନଳିନୀ ବାବୁଙ୍କ ବିଶେଷ ଅସୁବିଧା ଭୋଗ କରିବାକୁ ପଡ଼ିବ ନାହିଁ, ଆଉ ତାଙ୍କର ମୁଖିଆ ନବୀନ ବାବୁ ମଧ୍ୟ ଖୁସ୍ ରହିବେ। ଆଉ ସେଇଥିପାଇଁ କି ଯେ ଓଡ଼ିଶାର ଆଉ କୌଣସି ଯୋଗ୍ୟ ବ୍ୟକ୍ତି ମିଳିଲେ ନାହିଁ ନଳିନୀ ବାବୁଙ୍କ ବିରୋଧରେ, ଏ ସମସ୍ତ ଅଭିଯୋଗ ସତ୍ତ୍ୱେ ନବୀନ ବାବୁ କାର୍ଯ୍ୟାନୁଷ୍ଠାନ ତ ଦୂରର କଥା, ତାଙ୍କୁ ପୁଣି ଥଇଥାନ କଲେ ଆଉ ତାଙ୍କ ନିର୍ଦ୍ଦେଶରେ EIC ଠାରୁ ଆରମ୍ଭ କରି 33 ଜଣ ଇଞ୍ଜିନିୟରଙ୍କୁ ପୁନଃ ଥଇଥାନ କରିଦେଲେ। ଇଏ ନବୀନ ବାବୁଙ୍କର ସ୍ୱଚ୍ଛ ନିଷ୍ପତ୍ତି ନା ନବୀନ ବାବୁଙ୍କର ଅର୍ଥ ଉପାର୍ଜନ ପାଣ୍ଠି ଉପାର୍ଜନର ଇଏ ହେଉଛି ନିଷ୍ପତ୍ତି? ଏହି ପରିପ୍ରେକ୍ଷୀରେ ଆମେ କେତୋଟି କଥା କେବଳ ଜଣାଇବାକୁ ଚାହୁଁଛୁ। ଇଏ ଓମପ୍ରକାଶ ପଟେଲ ଯେଉଁ ବ୍ୟକ୍ତିଙ୍କୁ ଥଇଥାନ କରାଇଲେ ନିର୍ବାଚନ ପରେ OSD ଭାବରେ, EIC ବା ଚିଫ୍ ଇଞ୍ଜିନିୟର ଭାବରେ, ଏ ବ୍ୟକ୍ତିଙ୍କ ନାଁରେ ଯେ ପୁରୁଣା ଯେତେବେଳେ ସିଏ ୟା ପୂର୍ବରୁ ହେବା ପୂର୍ବରୁ ଏଙ୍କ ନାଁରେ ଅଭିଯୋଗ ଥିଲା, ଇଏ ସରକାରୀ କାଗଜ। ଇଏ ଅଭିଯୋଗ ହେଉଛି କି ଦ ଫାଇଲ୍ ଇନକ୍ୱାରି ୱାଜ୍ ଇନିସିଏଟେଡ୍ ଏଗେନ୍ଷ୍ଟ ଶ୍ରୀ ଓମପ୍ରକାଶ ପଟେଲ ସନ୍ ଅଫ୍ ଶ୍ରୀ ବିଘ୍ନେଶ୍ୱର ପଟେଲ ଏକ୍ଜିକ୍ୟୁଟିଭ୍ ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଓଡ଼ିଶା ବ୍ରିଜ୍ କନଷ୍ଟ୍ରକ୍ସନ୍ କର୍ପୋରେସନ ଥିଲାବେଳେ, ଏଙ୍କ ବିରୁଦ୍ଧରେ ସମ୍ବଲପୁର ଡିଭିଜନରେ ଏଙ୍କ ବିରୁଦ୍ଧରେ ଅଭିଯୋଗ ଥିଲା ଫର୍ ଇରେଗୁଲାରିଟିଜ୍ ଇନ୍ ଦ ପର୍ଚେଜ୍ ଅଫ୍ ରୋଡ୍ ୱାର୍କସ୍ ମେଟେରିଆଲ୍ ଆଣ୍ଡ ଆପଏଣ୍ଟମେଣ୍ଟ ଅଫ୍ ସିକ୍ୟୁରିଟି ପର୍ସନାଲ୍। ଏଇଭଳି ଅଭିଯୋଗ, ଗୁରୁତ୍ୱର ଅଭିଯୋଗ ଥିଲା ତାଙ୍କ ବିରୋଧରେ। କ'ଣ ହେଲା ପରବର୍ତ୍ତୀ ସମୟରେ, ଯେ ଯେତେବେଳେ ତାଙ୍କୁ ପୁନଃଥଇଥାନ କରାଯାଉଛି ସେତେବେଳେ ଶୁଣନ୍ତୁ ଯେ ପୁରୁଣା ପୁଣି ସେହି ଅଭ୍ୟାସଟି ସରକାର ଏକୁ ସୂତ୍ରଟାକୁ ପୁଣି ଆପ୍ଲାଏ କଲେ ତାଙ୍କୁ ଖସେଇ ଦେବା ପାଇଁ। କୁହାଗଲା କ'ଣ, ଯେ ଶ୍ରୀ ପଟେଲ ଦ ୱାର୍କସ୍ ଡିପାର୍ଟମେଣ୍ଟ ଦ ମ୍ୟାଟର ହେଜ୍ ବିନ୍ ରେଫର୍ ଟୁ ଦ ସେକ୍ରେଟେରୀ ଅଫ୍ ଗଭର୍ଣ୍ଣମେଣ୍ଟ ୱାର୍କସ୍ ଡିପାର୍ଟମେଣ୍ଟ ଏଗେନ୍ଷ୍ଟ ଶ୍ରୀ ପଟେଲ ହ୍ୱାଇଟ୍ ଲେଟର ନମ୍ବର ସମକେଇ ସମକେଇ ଫର୍ ଟେକିଂ ସଚ୍ ଆକ୍ସନ୍ ଏଜ୍ ଡିମ୍ ପ୍ରପର। କୁହାଗଲା କ'ଣ ହେଲା, ଦ ରେଜଲ୍ଟ ଅଫ୍ ଦ ସେମ୍ ଫାଇଲ୍ ଇଜ୍ ନଟ୍ ଆଭେଲେବୁଲ୍ ଇନ୍ ଦ ଡିପାର୍ଟମେଣ୍ଟ। ଫାଇଲ୍ଟା ଘଜେଇ ଦେଲା ଆଜ୍ଞା। ଯେଉଁ ବ୍ୟକ୍ତି ନାଁରେ ଏଭଳି ଗୁରୁତ୍ୱର ଅଭିଯୋଗ ଆସୁଛି ଯେ ସିକ୍ୟୁରିଟି ପର୍ସନାଲ ଆପଏଣ୍ଟମେଣ୍ଟ ଆଉ ରୋଡ୍ ୱାର୍କସ୍ ମେଟେରିଆଲ ପ୍ରକ୍ୟୁରମେଣ୍ଟରେ ୟାର ଫାଇଲ୍ଟା କୁଆଡ଼େ ହଜିଗଲା ସେକ୍ରେଟେରୀଙ୍କ ଅଫିସରୁ, ଆଉ ଏକୁ ଦର୍ଶାଇକି ଏଙ୍କୁ ପୁନଃ OSD ଭାବରେ ପୁନଃ ସ୍ଥାପିତ କରିଦେଲେ। ଇଏ ହେଉଛି ସ୍ୱଚ୍ଛ ସରକାର। ଏଇଥିପାଇଁ କରାଗଲା ଯେ PC ରିସାଇକଲରେ ଏଇଭଳି ବ୍ୟକ୍ତିଙ୍କୁ ରଖାଯିବା ପାଇଁ ଫାଇଲ୍ଟା ଘଜାଇ ଦେଲେ। ପ୍ରଦେଶ କଂଗ୍ରେସର ଦାବି ହେଉଛି ଯେ ଯଦି ମୁଖ୍ୟମନ୍ତ୍ରୀ ପୂର୍ତ୍ତ ବିଭାଗ ଆଉ ତାଙ୍କର ସଚିବଙ୍କର ସ୍ୱଚ୍ଛତା ଅଛି, ତାହେଲେ ଏ ପ୍ରଶ୍ନର ଉତ୍ତର ଦିଅନ୍ତୁ, ଯଦି ଫାଇଲ୍ ହଜିଲା ଏ ଫାଇଲ୍ କାହା ପାଖରେ ଥିଲା, କେଉଁ ଡିଲିଂ ଆସିଷ୍ଟାଣ୍ଟ ଡିଲ୍ କରୁଥିଲେ, କେଉଁ ଡାଇରିଷ୍ଟ ପାଖରେ ଥିଲା, ଏ ବାବଦରେ ଗୋଟେ ଇନକ୍ୱାରି ଟେକ୍ ବସେଇଛନ୍ତି ନା ନାହିଁ, ଆଉ କାହା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ଫାଇଲ୍ ହଜିବା ନେଇ, ଆଉ ଏ ବାବଦରେ ପୋଲିସରେ ମଧ୍ୟ FIR ଟେ ଦେଇଛନ୍ ନା ନାହିଁ। ଆଜ୍ଞା, ସଚିବାଳୟରେ ଏକ ପୋଲିସ
ତା ଭିତରେ ଏକ ପୋଲିସ କାର୍ଯ୍ୟାଳୟଟେ ଅଛି, ଜଣେ SDPO ୟା ଦାୟିତ୍ୱରେ ଅଛନ୍ତି। ଯେଭଳି ଭାବେ ୟା ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କର ଯିଏ ବ୍ୟକ୍ତିଗତ ସଚିବ ଥିଲେ ବିଜୟ ପଟ୍ଟନାୟକଙ୍କୁ ଜଣେ 30,000 ଲାଞ୍ଚ ଯାଚିଲେ ବୋଲି କହିକି ଅଭିଯୋଗ କରିକି ସେହି ସଚିବାଳୟ ପୋଲିସ ଥାନାରେ ଅଭିଯୋଗ କରିଥିଲେ, FIR ଦେଇଥିଲେ। ଏବେ ଓମ୍ ପ୍ରକାଶ ପଟେଲଙ୍କର ଫାଇଲ୍ ହଜିବା ପରେ କାହିଁକି ୱାର୍କସ ଡିପାର୍ଟମେଣ୍ଟ ପକ୍ଷରୁ ଏଯାଏ ପୋଲିସ ପାଖରେ FIR ହେଲା ନାହିଁ, ଇଏ ଧରିବା ପାଇଁ ନା ଖସାଇ ଦେବା ପାଇଁ? ଏବେ ପ୍ରଶ୍ନ ଉଠୁଛି, ଆଉ ଏକ ପ୍ରଶ୍ନ ଉଠୁଛି ଯେ ଆଜ୍ଞା OST ଯାହାକୁ ଦିଆଯାଉଛି ଚିଫ୍ ଇଞ୍ଜିନିୟର, EIC ଆଉ ସେକ୍ରେଟେରୀ ପଦଗୁଡ଼ିକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ପଦ, ଯେଉଁ ଜାଗାରେ କି ଫାଇନାନ୍ସିଆଲ ଡିସିସନ୍ସ ନିଆଯାଏ। ଜଣେ OSD ଅବସର ପରେ ଯଦି ତା ବିରୋଧରେ ପୁନଃ କୌଣସି ଆସିଲା ଅଭିଯୋଗ, ଆପଣ ତାଠୁ ରିକଭରି କେମିତି କରିବେ? କାରଣ ସେ ଅଲରେଡି ପେନ୍ସନ୍ ଆଉ ସମସ୍ତ ଚାକିରିର ଯାହା ସୁବିଧା ସୁଯୋଗ ସେ ଇଜ୍ ଅଲରେଡି ଡନ୍, ଆଉ ସେ ପଇସା ନେଇସାରିଛନ୍ତି, ଆପଣ କିଭଳି ଭାବେ ତାଠୁ ଡ୍ର କରିବେ? ତେଣୁ ସରକାର ଆଉ ଡ୍ର କରିପାରିବେ ନାହିଁ, ଏଭଳି ଗୁରୁତ୍ୱପୂର୍ଣ୍ଣ ପଦବୀକୁ ଆପଣ ଏଡ଼ହକ୍ ବେସିସ୍ରେ ଚଲେଇଛନ୍ତି। ଏ ସରକାର ପ୍ରଦେଶ କଂଗ୍ରେସ ପକ୍ଷରୁ ଅଭିଯୋଗ ହେଉଛି, ଆଶଙ୍କା ହେଉଛି ଯେ ସରକାର ପୁରା ଏଡ଼ହକ୍ରେ ଚାଲିଛି। ଆଉ କିଛି ଦିନ ପରେ ସରକାର ୱାର୍କସ ଡିପାର୍ଟମେଣ୍ଟର ଟେଣ୍ଡର ଭଳି ମାନେ ଟେଣ୍ଡର ଦେଇଦେବେ, ଯିଏ ବିଜୁ ଜନତା ଦଳ ଆଉ ତାଙ୍କର ମୁଖିଆଙ୍କୁ କେତେ ଟଙ୍କା କିଏ ଦେବ ସେ ଅନୁସାରେ ବିଭାଗ ମଧ୍ୟ ସେ ଏଡ଼ହକ୍ରେ ଟେଣ୍ଡର ଦେଇଦେବେ ବୋଲି ଆଶଙ୍କା ହେଉଛି। ତା ନହେଲେ ୱାର୍କସ ଡିପାର୍ଟମେଣ୍ଟ ଯାହାର ସବୁଠାରୁ ଅଧିକ ବ୍ୟୟବରାଦ ସେ ବିଭାଗରେ ଏଇଭଳି କାର୍ଯ୍ୟ ଚାଲିଛି। ଏବଂ ତାପରେ ଏକ ଗୁରୁତ୍ୱର ଅଭିଯୋଗ ହେଉଛି ଏ ବାବୁ ସଚିବଙ୍କର କ'ଣ ଏଭଳି ପ୍ରତିଭା ଆଉ କାର୍ଯ୍ୟ ଦକ୍ଷତା ନବୀନ ବାବୁ ଦେଖିଲେ ଯେ ତାଙ୍କୁ ସିଏ ଏଡ଼ହକ୍ ବେସିସ୍ରେ ଏତେ ଗୁରୁତ୍ୱପୂର୍ଣ୍ଣ ସଚିବ ପଦବୀକି ଆଉ ଥରେ ଏକ୍ସଟେନ୍ସନ୍ ଦେଇଦେଲେ। ଏ ବାବୁଙ୍କ ବିଷୟରେ ଖାଲି ଟିକେ ଟିକେ ସମ୍ୟକ ଧାରଣା, ଏ ବାବୁ ଯେତେବେଳେ ଆସିଷ୍ଟାଣ୍ଟ ଇଞ୍ଜିନିୟର ଥିଲେ ତା ପୂର୍ବରୁ କ'ଣ କ'ଣ ହେଇଛି? ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ଚେୟାରମ୍ୟାନ ସତ୍ୟପ୍ରକାଶ ନାୟକ ଆମ ଗଣରେ ଉପସ୍ଥିତ ଅଛନ୍ତି, ଆମେ ଦେଖିବା ତାଙ୍କର କ'ଣ ହେଉଛି ପ୍ରତିକ୍ରିୟା ରାଜ୍ୟ ସରକାରଙ୍କ PC କଲଚରକୁ ନେଇକି। ଆସନ୍ତୁ ସିଧାସଳଖ ଜାଣିବା ତାଙ୍କଠୁ। ସାର୍, ଆପଣ ଏ ବାବଦରେ କ'ଣ କହିବାକୁ ଚାହିଁବେ? ଜି, ପୁରା ଗୋଟେ ସରକାର PC ସରକାର ଚାଲିଛି, ଏଇଥିପାଇଁ ଆମର ମୂଳ ଆଜିର ସାମ୍ବାଦିକ ସମ୍ମିଳନୀ ଅଭିଯୋଗ ହେଲା କି ଗୋଟେ ପୁରା ଏଣ୍ଟାୟାର ପୂର୍ତ୍ତ ବିଭାଗ ୱାର୍କସ ଡିପାର୍ଟମେଣ୍ଟ ଯେଉଁଥିରେ କି ବ୍ୟୟବରାଦ ସବୁଠୁ ଅଧିକ, କିନ୍ତୁ ପୁରା ଡିପାର୍ଟମେଣ୍ଟ ଗୋଟେ ଏଡ଼ହକ୍ ବେସିସ୍ରେ ଚାଲିଛି। ୟାର ସେକ୍ରେଟେରୀ ରେଗୁଲାର ସେକ୍ରେଟେରୀ ନାହାନ୍ତି, ରିଟାୟାରମେଣ୍ଟ ପରେ ତାଙ୍କୁ ରଖାଯାଇଛି, ଆଉ ତାଙ୍କ ବିରୋଧରେ ବହୁ ଅଭିଯୋଗ ରହିଛି, ତଥାପି ରାଜ୍ୟ ସରକାର ତାଙ୍କୁ ରଖିଛନ୍ତି। କେବଳ ଏତିକି ହେଲାନି, ଚିଫ୍ ସେକ୍ରେଟେରୀ ଏବେ ନିଷ୍ପତ୍ତି ନେଲେ କି 50,000 ଯୁବକକୁ ଆମେ ଚାକିରି ନ ଦେଇକି ଯେଉଁମାନେ ରିଟାୟାର୍ଡ ସେମାନଙ୍କୁ ରିଏମ୍ପ୍ଲୟ କରାଯାଇଛି। ସୋ ଏହି ପରିପ୍ରେକ୍ଷୀରେ ଯେତେବେଳେ ସମସ୍ତେ ସରକାର ନିଷ୍ପତ୍ତି ନେଉଛନ୍ତି, ପୂର୍ତ୍ତ ବିଭାଗ ପକ୍ଷରୁ ସେକ୍ରେଟେରୀଙ୍କ ପକ୍ଷରୁ ଆଉ ବି ନିଷ୍ପତ୍ତି ନିଆହେଉଛି ଯେ EIC ବା ଚିଫ୍ ଇଞ୍ଜିନିୟର ଯିଏ ପଟେଲ ବାବୁ ରହିଛନ୍ତି ତାଙ୍କୁ ରିଟାୟାରମେଣ୍ଟ ପରେ ପୁଣି ସେଇ ଜାଗା ରଖାହେଲା। କେବଳ ଏତିକି ନୁହଁ, 33 ଇଞ୍ଜିନିୟରଙ୍କୁ ପୁଣି ଥରେ ରିଟାୟାରମେଣ୍ଟ ପରେ ରଖାଯାଏ ସେ ବିଭାଗରେ ପୁଣି ରଖାଗଲା। ଏହାର ଉଦ୍ଦେଶ୍ୟ କ'ଣ ବୋଲି ଆମେ ପଚାରୁଛୁ ଯେ ସରକାରଙ୍କର ନୀତି ଗୋଟେ ନିଷ୍ପତ୍ତି ଗୋଟେ ପୂର୍ତ୍ତ ବିଭାଗରେ କାମ ଏଇଥିପାଇଁ ହେଉଛି ଯେ ଆମ ଏଠାକୁ ପୂର୍ତ୍ତ ବିଭାଗ ହିଁ ସବୁବେଳେ ଅଭିଯୋଗ ରହିଛି ବିଭିନ୍ନ ଘୋଟାଲା ବିଭିନ୍ନ ପ୍ରକାର କରପ୍ସନ୍ରେ। ଆମେ ତେଣୁ କହୁଛୁ କି PC କଲେକ୍ସନ୍ଟା ଯେହେତୁ ଆଗକୁ ନିର୍ବାଚନ ଅଛି, ତେଣୁ ଫ୍ରେଶ୍ ଆପଏଣ୍ଟମେଣ୍ଟ ହେଲେ ଏଇଗୁଡ଼ିକ କାମ ହୋଇପାରିବନି। ତେଣୁ ଯେଉଁ ଯେଉଁମାନେ ଏଜ୍ ଏ ପରୀକ୍ଷିତ ଇଞ୍ଜିନିୟର ବା ଅଫିସର ଅଛନ୍ତି ସେମାନଙ୍କୁ ପୁନଃସ୍ଥାପନ କଲେ ସେମାନେ ସରକାରଙ୍କ କାମକୁ ଜାଣିଛନ୍ତି ଆଉ ସରକାରଙ୍କୁ ସାହାଯ୍ୟ କରିବେ। ତାହା ନହେଲେ ଯେତେ ଏଷ୍ଟିମେଟର ସବୁ ଗୁରୁତ୍ୱପୂର୍ଣ୍ଣ ବ୍ରାଞ୍ଚର ଏଷ୍ଟିମେଟର ପଦବୀଗୁଡ଼ିକ କାହିଁକି ରିଟାୟାରମେଣ୍ଟ ପରେ ଯେଉଁ ଲୋକଙ୍କୁ ରିଏମ୍ପ୍ଲୟ କରାଯାଇଛି? ସୋ ଆମେ ଚାହୁଁଛୁ ଯେ ୟାର କଂଗ୍ରେସ କହିବା କଥା ଯେ ସରକାର ଏକ ଏଡ଼ହକ୍ ବେସିସ୍ରେ ବନ୍ଦ କରନ୍ତୁ, ଆଉ ୟା ପୂର୍ବରୁ ଏଇ ନଳିନୀକାନ୍ତ ପ୍ରଧାନଙ୍କ ସମୟରେ ଯେଉଁ ଯେଉଁ ଘୋଟାଲା ଯେଉଁ ଆସିଛି, ଯେଉଁ ଯେଉଁ ଗୁରୁପ୍ରିୟା ସେତୁକୁ ନେଇକି ହେଉ, ତ୍ରିଶୁଳିଆ ବ୍ରିଜ୍କୁ ନେଇକି ହେଉ, ଜାତମଣ୍ଡିଆ ବ୍ରିଜ୍କୁ ନେଇକି ହେଉ, ନେତାପୁର ବ୍ରିଜ୍କୁ ନେଇକି ହେଉ, ଏ ସବୁର ସରକାର ତଦନ୍ତ କରନ୍ତୁ। ଆଉ ଆମେ ମଧ୍ୟ କହୁଛୁ କଂଗ୍ରେସ କ୍ଷମତାକୁ ଆସିଲେ ୱାର୍କସ ଡିପାର୍ଟମେଣ୍ଟର ପୁରା ଘଟଣାର ତଦନ୍ତ ହେବ, ଆଉ ଗୋଟି ଗୋଟି ପଇସା ଆମେ ଯେଉଁ ଯେଉଁମାନେ ଅଧିକାରୀ ଅଛନ୍ତି ବା ସରକାରଙ୍କ ସମୟରେ ଯେଉଁମାନେ ଦାୟିତ୍ୱ ଥିଲେ ସେମାନଙ୍କୁ ଆଦାୟ କରାଯିବ। ସେ ଯେଉଁ ମେକ୍ ଇନ୍ ଓଡ଼ିଶା ବର୍ତ୍ତମାନ ଚାଲିଛି ରାଜ୍ୟ ସରକାର ଚଲେଇଛନ୍ତି, ସେ ବାବଦରେ ଆପଣ କ'ଣ କହିଛନ୍ତି? ସେଇଟା କ'ଣ ପାଇଁ ହେଉଛି, ତାଙ୍କର କିଛି ରହୁଛି ସ୍ୱାର୍ଥ ସେଥିରେ? ମେକ୍ ଇନ୍ ଓଡ଼ିଶା ହଉ, ଆମେ ମନା କରୁନୁ, ସ୍ୱାଗତ କରୁଛୁ ମେକ୍ ଇନ୍ ଓଡ଼ିଶାକୁ, କିନ୍ତୁ ସରକାର ମେକ୍ ଇନ୍ ଓଡ଼ିଶାଟାକୁ ଠିକ୍ଠାକ୍ କରୁଛନ୍ତି କି? ଯଦି କରୁଥାନ୍ତେ 18 ଭିତରେ ସରକାର ଯେଉଁ କହିଲେ କି ସେତେବେଳେ କି ଟୋଟାଲ ଆମେ 92 MOU ସାଇନ୍ କରୁଛୁ, 5,00,000 କୋଟି ଟଙ୍କାର ଆମେ ପୁଞ୍ଜି ନିବେଶର ପ୍ରତିଶ୍ରୁତି ଆଣିଛୁ, ହେଇଛି କେତେ? ଯଦି 18 14-16% ସେମାନେ ଇମ୍ପ୍ଲିମେଣ୍ଟ କରିଛନ୍ତି, ଆଉ ଗୋଟେ ସରକାର ଏବେ ଆଉଟ୍ଗୋଇଂ ସରକାର, 3 ପରେ ନିର୍ବାଚନ ହେବ, ଏ ସରକାର ରହିବ କି ନାହିଁ ଠିକ୍ ନାହିଁ। ଏହି ସମୟରେ ଆପଣ ଯେଉଁ ଡ୍ରାମାଟା କରୁଛନ୍ତି, ମେଳା ମହୋତ୍ସବ କରୁଛନ୍ତି, ପ୍ରକୃତରେ ଆପଣ ଉଦ୍ଦେଶ୍ୟ ହେଉଛି ମେକିନ୍ ଓଡ଼ିଶା କରିବା ପାଇଁ? ଆପଣ ଯଦି କରିବା କଥା 2014 ଆସିବା ପରେ କାହିଁ କଲେନି? ଏପର୍ଯ୍ୟନ୍ତ ଅନ୍ତତଃ ଓଡ଼ିଶା ପାଇଁ ଜାଣିପାରିଥାନ୍ତେ କ'ଣ ହେବ।
ଇ କେବଳ ଗୋଟେ ଆମେ କହୁଛୁ ଇଲେକ୍ଟୋରାଲ ବଣ୍ଡ କଲେକ୍ସନ୍ ପାଇଁ ସରକାର ନିର୍ବାଚନ ପୂର୍ବରୁ ଏଇଟା ଗୋଟେ, ଆଉ ସରକାର ନିଜର ସମସ୍ତ ଦୋଷ ଦୁର୍ବଳତା ଲୁଚାଇବା ପାଇଁ ରାଜ୍ୟବାସୀଙ୍କ ପାଖରେ ଇଏ ଗୋଟେ ଚାଲିଛି ପବ୍ଲିସିଟିରେ ଗୋଟେ ଷ୍ଟଣ୍ଟ। ଧନ୍ୟବାଦ ସାର। ଏବେ ଆପଣ ଦେଖୁଥିଲେ କଂଗ୍ରେସ ପ୍ରଦେଶ କମିଟିର ଚେୟାରମ୍ୟାନ ସତ୍ୟପ୍ରକାଶ ନାୟକଙ୍କ ପ୍ରତିକ୍ରିୟା ରାଜ୍ୟ ସରକାରଙ୍କୁ ନେଇକରି। କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ମୁଁ ପପିନା ଓସିଏନ୍ ଲାଇଭ। ଲାଟେଷ୍ଟ ଅପଡେଟ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ ଓ ଶେୟାର ମଧ୍ୟ କରନ୍ତୁ।